ସ୍କୁଲକୁ ଯିବୁନୁ? କାହିଁକି? କ'ଣ ପାଇଁ ଯିବୁନୁ? ଯା ସ୍କୁଲକୁ ଯା, ଗୋଟେ ବାହାନା ଚଲେଇଛି, ସ୍କୁଲକୁ ଯିବିନି ଯିବିନି, ଜଲ୍ଦି ବାହାରେ ସ୍କୁଲକୁ ଯା। ସାଢେ ନଅଟାରେ କରିଦେଉଛନ୍ତି ନାଇଁ, ଦଶଟା ସିନା କଲେ କି କ'ଣ କରନ୍ତା ନା ଆଜ୍ଞା? ଟାଇମ୍ ଭୁଲ, ସେ କରୋନା ଲାଗି ଏତେ ଜିନିଷ ସବୁ ହେଇଥିଲା ଆଉ। ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଡେରି ହେଲା। ତାକୁ ଛାଡ଼ି ଦେଇ ବାହାରି ଯିବା, ଡେରି ହେଲା। ଆସିଲ? ଆଚ୍ଛା, ଆଜି କ'ଣ ପଢାପଢି ହେଲା ଦି? ଆଚ୍ଛା ହଉ, ଚାଲ ଯିବା, ଚାଲ ଗାଡ଼ି ଏତି ଚାଲ। ଝାଡ଼ା ଲାଗିଲା? ନୋ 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 ନୋ, ପାଠ ପଢ଼ି ଏତେ ଟାୟାର୍ଡ ହେଇଯାଉଛି, ମୁଁ ଶୋଇ ପଡ଼ୁଛି।